ଜୟ ଜଗନ୍ନାଥ ସାଙ୍ଗମାନେ, କଥା ଅଛି ଅସୁମାରୀର ଆଉ ଏକ ନୂତନ ପ୍ରସଙ୍ଗକୁ ଆପଣଙ୍କୁ ସ୍ୱାଗତ। ହଁ, ଆମେ ଖୁସିରେ ରହିବା, ଆମର ଖୁସି ହିଁ ଦରକାର। ଏ କଥା ଆଲୋଚନା କଲାବେଳେ ମନରେ ଗୋଟିଏ ପ୍ରଶ୍ନ ଆସେ, ପ୍ରକୃତରେ ଖୁସିରେ ରହିବାର ମୂଳମନ୍ତ୍ର କ'ଣ ହେଇପାରେ? ତାହା ହେଉଛି ଅନ୍ୟଠାରୁ କୌଣସି ଆଶା ନ ରଖିବା। କ'ଣ ସେ ଆଶା? ପାଇବାର ଆଶା। ପାଇବାର ଆଶା ହିଁ ମଣିଷକୁ ଦୁଃଖ ଦେଇଥାଏ। ଜୀବନରେ ନିଜର ସର୍ତ୍ତକୁ ସ୍ୱାଗତ କରନ୍ତୁ, ନିଜର ପ୍ରତିଜ୍ଞାକୁ ପ୍ରତିବଦ୍ଧ କରନ୍ତୁ, ତେବେ ଯାଇ ଆପଣ ସୁଖରେ ରହିବେ। ଆରେ ଭାଇ, ଏ ଜୀବନଟା ବହୁତ ଛୋଟ। ଏଇ ଛୋଟ ଜୀବନ ଭିତରେ ନିଜକୁ ଭଲ ପାଆନ୍ତୁ, ନିଜର କଥାକୁ ଗୁରୁତ୍ୱ ଦିଅନ୍ତୁ, ସମ୍ପର୍କ ବିଷୟରେ ଏତେଟା ଚିନ୍ତା ବି କରନ୍ତୁ ନାହିଁ। କାରଣ ଏ ଚଲା ପଥରେ କେତେ ଲୋକ ଦେଖାହେବେ, କେତେ ଆସିବେ, ପୁଣି କେତେ ଯିବେ। ତେଣୁ ଜୀବନରେ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ।